ରାଜ୍ୟରେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ସପ୍ତାହରେ ବଢ଼ିଲା 10 ଟଙ୍କା, ଆଳୁ କେଜି ଏବେ 30 ଟଙ୍କାରୁ ଅଧିକ। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବଜାର, ଅନ୍ୟ ରାଜ୍ୟରେ କମ୍, ଓଡ଼ିଶାରେ କାହିଁକି ଅଧିକ ଆଳୁ ଦର? ଦର ବୃଦ୍ଧି ପଛରେ ରହିଛି କି ଷଡ଼ଯନ୍ତ୍ର? ନିର୍ବାଚନୀ ଚାନ୍ଦା ପାଇଁ ସପ୍ଲାଏ ଚେନ୍କୁ ଫାଇଦା ଦେବାକୁ ଖାଉଟିଙ୍କ ଉପରେ ଲଦା ଯାଉଛି କି ବୋଝ? ରାଜ୍ୟରେ ନିୟନ୍ତ୍ରଣ ବାହାରେ ଆଳୁ ଦର। ଗତ ସପ୍ତାହକ ଭିତରେ ଆଳୁ କିଲୋ ପିଛା ପ୍ରାୟ 10 ଟଙ୍କା ବଢ଼ିଲାଣି। ଏବେ ଆଳୁ ଅମଳ ସମୟ, ଏଭଳି ସମୟରେ ଅହେତୁକ ଦର ବୃଦ୍ଧି ଅସ୍ୱାଭାବିକ। ଦିଲ୍ଲୀ ଓ ସୁରଟ ଭଳି ବଡ଼ ସହରରେ ବି ଆଳୁ କେଜି ପିଛା ସର୍ବାଧିକ 25 ଟଙ୍କା ହିଁ ରହିଛି। ଏପଟେ ଆମ ରାଜ୍ୟରେ ରୋଷେଇ ଘରର ଏହି ମୁଖ୍ୟ ପରିବା କେଜି ଦର ଏବେ 30 ଟଙ୍କା ଡେଇଁଲାଣି, ଯାହା ଖାଉଟିଙ୍କୁ ଖୁବ୍ ବାଧୁଛି। ପହିଲେ ଆଳୁ 500 ରୁପିଆ ଆ ରହା ଥା, 400 ରୁପିଆ କା ଭି ନହିଁ ଆତା ଥା, ଜବ୍ ସେ ଷ୍ଟୋର ସେ ନିକଲନେ ଲଗା ହୈ ତୋ ଔର ମହଙ୍ଗା ହୋ ଗଯା ହୈ ଆଳୁ। ୟେ 1000 ରୁପିଆ କା ଆଳୁ ହୈ, 25 ରୁପିଆ ବତା ରହେ ଗ୍ରାହକ ଛୋଡ଼ କେ ଚଲେ ଜା ରହା। ଇସକେ ଏକ ହପ୍ତା ପହିଲେ 20 ରୁପିଆ ବିକ ରହା ଥା, ଅଭି 25 ରୁପିଆ ବିକ ରହା ହୈ, ଅଭି ଇସ ଟାଇମ ମହଙ୍ଗା ଆ ରହା ହୈ ଆଳୁ। और आलू का क्वालिटी देख ही रहे हैं आप। ये 2 महीने पहले तो 20 रुपये किलो था, फिर होली के पहले से ही 25 रुपया 30 रुपया हो गया है। अभी 25 रुपये के हिसाब से बढ़िया, और इससे थोड़ा बड़ा बटा का लोगे तो 30 रुपये के हिसाब से। ରାଜ୍ୟରେ ହେଉଥିବା ଆଳୁ ଉତ୍ପାଦନ ଆବଶ୍ୟକତା ତୁଳନାରେ ସମୁଦ୍ରକୁ ସଂଖେ, ଏଣୁ ପଶ୍ଚିମବଙ୍ଗ ମହାରାଷ୍ଟ୍ରରୁ ଆମଦାନୀ ଆଳୁ ହିଁ ମେଣ୍ଟାଏ ଆମ ରାଜ୍ୟର ଚାହିଦା। କୋରାପୁଟ ଜିଲ୍ଲାର ପଟାଙ୍ଗୀ ଓ ନନ୍ଦପୁରରେ ହୁଏ ଆଳୁ ଉତ୍ପାଦନ, କିନ୍ତୁ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ସଂରକ୍ଷଣ କରିପାରନ୍ତି ନାହିଁ। ଅମଳ ଋତୁରେ ଖୁବ୍ କମ୍ ଦରରେ ବିକ୍ରି କରନ୍ତି, ଆଉ ପରେ ରାଜ୍ୟର ଖାଉଟିଙ୍କ ଉପରେ ପଡ଼େ ମହଙ୍ଗା ମାଡ଼। ଗୋଟିଏ ପଟେ ଉତ୍ପାଦନ ବୃଦ୍ଧି ଓ ସଂରକ୍ଷଣ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଅନ୍ୟପଟେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବଜାର। ଅଭିଯୋଗ ହେଉଛି ଆଳୁ ଦର ବୃଦ୍ଧି ପଛରେ ରହିଛି ବିଧିବଦ୍ଧ ଷଡ଼ଯନ୍ତ୍ର। ନିର୍ବାଚନୀ ଚାନ୍ଦା ଆଦାୟ ପାଇଁ ସପ୍ଲାଏ ଚେନ୍କୁ ଫାଇଦା ଦେବା ପାଇଁ ଖାଉଟିଙ୍କ ଉପରେ ଲଦା ଯାଉଛି ବୋଝ। ଆଗ 2 ସପ୍ତାହ ତଳେ ତ ଥିଲା ଆଳୁ ଦରଟା 70 ଟଙ୍କା 65 ଟଙ୍କା ଥିଲା, ଆଜି ପୁରା 90 ପୁରା ହାଇ ରେଟ୍ ଛୁଇଁ ଯାଇଛି। 90 ପୁରା ସିଏ କହୁଛନ୍ତି ସେଆଡୁ ବଢ଼ିଯାଇଛି, ସାଧାରଣ ଲୋକଙ୍କୁ ତ ବାଧିବ ନା, ଯଦି ଏତେ ବଢ଼ିବ ଯଦି ଆଳୁ ରେଟ୍ଟା ପୁରା 90, ଆଉ ଆଜି 90, ତାପରେ କାଲି ଆଉ 2 ସପ୍ତାହ ପରେ ଆସିଲେ ପୁଣି ଆହୁରି ଯଦି ବଢ଼ିଯାଇ ଆଳୁ ବହୁତ ଶସ୍ତା ଥିଲା, 700 ଟଙ୍କା ଆଳୁ ବସ୍ତା, ନୂଆ ସିଜିନ୍ରେ ଆଳୁ ବହୁତ ଶସ୍ତା ରହିବା କଥା, ଖାଲି ମାଲ୍ ବି ଷ୍ଟୋର୍ରେ ରହୁଛି ସେଥିପାଇଁ ରେଟ୍ ଉଞ୍ଚା, ତାପରେ ଆଉ କିଛି ଅଲଗା ରାଜନୀତି ପାଇଁ ରେଟ୍ ଉଞ୍ଚା ହେଉଛି। ଆଉ 8 ଦିନ ତଳେ 700-800 ଟଙ୍କା ଥିଲା, 700-800 ଟଙ୍କା ଥିଲା, 400-500 ଟଙ୍କା ବଢ଼ିଯାଇଛି। ୟୁପି ଆଳୁ ଆସନ୍ତା ତାହେଲେ ଟିକେ ରେଟ୍ ଡାଉନ୍ ହୁଅନ୍ତା। ଆଳୁ ଉତ୍ପାଦନ ବୃଦ୍ଧି କରି ଆତ୍ମନିର୍ଭର ହେବାକୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଆଳୁ ମିଶନ, ପୁଣି ଫଳ ପନିପରିବା ସଂରକ୍ଷଣ ପାଇଁ ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବେ ବୋଲି କହିଥିଲେ ସରକାର। ସବୁ ବ୍ଲକରେ ଶୀତଳ ଭଣ୍ଡାର ସହ ପ୍ରତି ପଞ୍ଚାୟତରେ ଷ୍ଟୋରେଜ ୱେୟାର ହାଉସ୍ କରାଯିବ ବୋଲି ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଥିଲା ବିଜୁ ଜନତା ଦଳ, କିନ୍ତୁ ବିଧାନସଭାରେ କୃଷିମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ ଥିବା 133 ଶୀତଳ ଭଣ୍ଡାରରୁ 97 ଅଚଳ। ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, କହିଛନ୍ତି ରାଜ୍ୟ ସରକାରଙ୍କ ଅପାରଗତା ଓ ବିଫଳତାରୁ ହିଁ ରାଜ୍ୟବାସୀଙ୍କ ଉପରେ ପଡ଼ୁଛି ମହଙ୍ଗା ମାଡ଼। କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ବହୁପ୍ରଚାରିତ ଆଳୁ ମିଶନ? ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବାକୁ ହୋଇଥିବା ଘୋଷଣା କେତେ ଦୂର ପୂରଣ କରିଛନ୍ତି ସରକାର? ମ୍ୟାନିଫେଷ୍ଟୋରେ କୋଲ୍ଡ ଷ୍ଟୋରେଜ୍ କହିଥିଲେ ଆମେ ପ୍ରତି ବ୍ଲକରେ କରିବୁ, ପୁଣି ଭାରତ ସରକାରଙ୍କର ଯେଉଁ ଟେକ୍ନୋଲୋଜି ଆଧାରିତ ଗ୍ରୀନ୍ ଚାମ୍ବର, ତାକୁ ମଧ୍ୟ ୱେଷ୍ଟ ଦେମା ମାଧ୍ୟମରେ ସବୁ କଥାରେ ହେଇଥିଲେ ହେଇଥାନ୍ତା। ଗ୍ରୀନ୍ ଭେଜିଟେବୁଲ ଯେଉଁମାନେ ଚାଷ କରୁଛନ୍ତି ଗଣମାଧ୍ୟମରେ ଆମେ ଦେଖୁଛୁ କେଉଁଭଳି ଅକଥନୀୟ ଶିକାର ହେଉଛନ୍ତି ଦୁଃଖର, ରାଜ୍ୟ ସରକାର ଇଏ ଗୋଟିଏ ଛୋଟିଆ କଥାରୁ କହିଲେ ଆ ଭଳି ଶହ ଶହ ଉଦାହରଣ ଅଛି। ତେଣୁ ଯାହା ପ୍ରତିଶ୍ରୁତି ଦିଅନ୍ତି, ଯେଉଁ ମ୍ୟାନିଫେଷ୍ଟୋ କରନ୍ତି, ତାକୁ କରନ୍ତି ନାହିଁ। ନିର୍ବାଚନର MCC ଲାଗୁ ହେବାର ମାସକ ପୂର୍ବରୁ ସବୁ ପ୍ରତିଶ୍ରୁତି ଦେଇ ଇନଷ୍ଟାଣ୍ଟ କେମିତି ଭୋଟ ନେବେ ତାର ଯୋଜନା ପ୍ରସ୍ତୁତ କରି ରଖିଥାନ୍ତି। ଅଦା ଓ ରସୁଣ ପରେ ଆଳୁ ଦରରେ ବି ଅହେତୁକ ବୃଦ୍ଧି ଖାଉଟିଙ୍କ ଉପରେ ବୋଝ ଭଳି ଲାଗୁଛି। ନିର୍ବାଚନ ଋତୁରେ ଜାଣିଶୁଣି ଲୋକଙ୍କ ଉପରେ ବୋଝ ଲଦି ଦେଇଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।